ଯେ 1200 କେତେ ଗାଁକୁ ଆମର ବାରଶହ ବୟାଳିଶ ପରମାନେଣ୍ଟ ରାସ୍ତା ନାହିଁ। ମୁଁ ଏଠି ଗୋଟିଏ ତଥ୍ୟ ଆପଣଙ୍କୁ ରଖିବା ପାଇଁ ଚାହୁଁଛି ଯେ ନିଜେ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ, ବୋଧେ ବର୍ଷ ତଳର କଥା ମୁଁ ଆପଣଙ୍କୁ କହୁଛି। ସେଠି ଆପଣଙ୍କର ଓଡ଼ିଶାର ପ୍ରତ୍ୟେକଟି ଗାଁକୁ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇ ପାରୁନାହିଁ, ଆଉ ତାର କାରଣ ହେଉଛି ଖରାପ ରାସ୍ତା। ସିଏ ସରକାର ନିଜେ ଉତ୍ତର ରଖିଥିଲେ ଯେ 14,000 ସମ୍ ଅଡ଼୍ ଫିଗର, ମାନେ 14,000ରୁ ଅଧିକା ଗାଁକୁ ଓଡ଼ିଶାର ସବୁଦିନିଆ ରାସ୍ତା ନଥିବା ହେତୁ ଆମ୍ବୁଲାନ୍ସ ସର୍ଭିସ୍ ଯୋଗାଇ ଦିଆଯାଇ ପାରୁନାହିଁ। ତ ବର୍ତ୍ତମାନ ଯଦି ତା ଦେହରେ କିଛି ଡେଭଲପମେଣ୍ଟ ହେଇଥିବ, କିଛି ଉନ୍ନତି ଆସିଛି, ସେ ଖବର ତ ସରକାର ଦେଇନାହାନ୍ତି। ତେଣୁ ଏଥିରୁ ଆପଣ ଜାଣନ୍ତୁ ଯେ ଯଦି 14,000ରୁ ଅଧିକା ଗାଁକୁ ଆଜିର ଦିନରେ ଆପଣଙ୍କର ଆମ୍ବୁଲାନ୍ସ ସର୍ଭିସ୍ ଯୋଗାଇ ଦିଆଯାଇ ପାରୁନାହିଁ, ଏବଂ ଆମେ ଯେତେବେଳେ ବର୍ଷା ଦିନ ଆସିବ ଆପଣ ଦେଖିବେ ଯେ ଯେଉଁ ପର୍ମାନେଣ୍ଟ ବ୍ରିଜ୍ଟିଏ ନାହିଁ, ପୋଲ ନାହିଁ, ଲୋକ ଆପଣଙ୍କର ବିଜୁଳି ତାର, ଇଲେକ୍ଟ୍ରିସିଟି ଯେଉଁ ତାର, ତା ଉପରେ ଚଢ଼ିକି ଯାଉଛନ୍ତି, ବାଉଁଶ ପୋଲରେ ଚଢ଼ିକି ଯିବା ଆସିବା କରୁଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ କେମିତି ଭରା ନଈରେ ବେକାଯାଏ ପାଣିରେ ପଶିକିରି ତାଙ୍କର କାର୍ଯ୍ୟ ନିର୍ବାହ କରିବା ପାଇଁ ନଦୀ ପାର ହେଉଛନ୍ତି, ଏସବୁ ବିଚିତ୍ର ଚିତ୍ର ଆପଣ ସବୁ ଦେଖିବେ। ଆମ ଓଡ଼ିଶାର ଅତି ବିକଳ ଚିତ୍ର ସାମ୍ନାକୁ ଆସିବ। ଏବେ କୋଭିଡ଼ ପିରିୟଡ଼ରେ ଆପଣ ଦେଖିଲେ ଆମେ ଖାଲି ରେଲ ଆଉ ରୋଡ଼ର କଥା ଆପଣ ଆଲୋଚନା କରୁଛନ୍ତି, ଆମର ଗୋଟେ କମ୍ୟୁନିକେସନ୍ କଥା ବି ଆମେ ଆଲୋଚନା କରିବା ଦରକାର ଯେ ଟେଲିକମ୍ୟୁନିକେସନ୍ ବା ଟେଲି ଡେନ୍ସିଟି ଓଡ଼ିଶାରେ ବହୁତ କମ୍। ଆପଣଙ୍କର ଆଜିର ଦିନରେ ଯେତେବେଳେ କୋଭିଡ଼ ପିରିୟଡ଼ରେ ସ୍କୁଲ କଲେଜ ସବୁ ବନ୍ଦ ହେଇକି ଅଛି, ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ଅନଲାଇନ୍ ସହାୟତା ନେଉଛନ୍ତି, ଆପଣ ଦେଖିବେ ମୋବାଇଲ ଟାୱାର ନାହିଁ, ଗ୍ରାମାଞ୍ଚଳର ଚିତ୍ର ଅତ୍ୟନ୍ତ ଖରାପ। ଆପଣ ପିଲାମାନେ ପାଠ ପଢ଼ିବାର ସୁଯୋଗ ନାହିଁ, କେଉଁଠି ପାହାଡ଼ ଉପରକୁ ପିଲା ଚଢ଼ୁଛନ୍ତି, କେଉଁଠି 2ଟା ଗାଁ ପାରି ହେଉଛନ୍ତି, କେଉଁଠି ଗଛ ଉପରେ ଆପଣଙ୍କର ମୋବାଇଲ ଧରିକିରି ପିଲାମାନେ ବସୁଛନ୍ତି। ତ ଇଏ ବି ଗୋଟେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରର ଇଏ ଭିତରେ ଆସୁଛି। ତ ଏଥିପାଇଁ ନାହିଁ ଯେ ସରକାର ଅର୍ଥ ଦେଉନାହାନ୍ତି। ମୁଁ ଏଠି ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହିଁବି ଯେ 14th ଫାଇନାନ୍ସ କମିଶନ ଯେତେବେଳେ ଅର୍ଥ, ଯେହେତୁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯାଉ ନାହିଁ, ସେଥିପାଇଁ ଯେତିକି ଅର୍ଥ ଆସୁଛି ତାଠୁ ଆହୁରି ଖର୍ଚ୍ଚ କମ୍ କରିଥିଲେ। 15th ଫାଇନାନ୍ସ କମିଶନଙ୍କ ଅବସ୍ଥା ବି ସେୟା ହେଲା। ଓଡ଼ିଶାକୁ ଯେତିକି କେନ୍ଦ୍ରୀୟ ପୁଲରୁ ଯେଉଁ ଆମର ସହାୟତା ରାଶି ଆସୁଛି, ଯେଉଁ ବାବଦରେ ଆସୁଛି, ସେ ଅର୍ଥ ନିର୍ଦ୍ଦିଷ୍ଟ ତାରିଖ ବା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେହେତୁ ଖର୍ଚ୍ଚ ହେଇପାରୁନାହିଁ, ସେ ଅର୍ଥରୁ ଅଧାରୁ ଅଧିକା ଫେରିଯାଉଛି। ଏ କଥା ସତ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଆଉ ଏଥିପାଇଁ ଗୋଟେ ପଲିଟିକାଲ ୱିଲ୍ ପାୱାର ଦରକାର।